ବାଲେଶ୍ୱର ଜିଲ୍ଲା ସହର ଲେବଲ୍ କ୍ରସିଂ ନିକଟରେ ହାଇଦ୍ରାବାଦ ଟ୍ରେନ୍ ଆଗକୁ ଡେଇଁ ପଠାଣ ମହଲାର ସେ ଗୁଲମ ନବୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ମୃତ୍ୟୁବରଣ କରିବା ପରେ ଗୁଲାମ ନବୀର ମୁଣ୍ଡ ଓ ଦେହାବିଶେଷକୁ ପରିବାର ଲୋକେ ବୋହି ନେଇଯାଇଥିଲେ। ଦିନ 11:30 ସମୟରେ ସହର ଲେବଲ୍ କ୍ରସିଂଠାରେ ଟାଉନ୍ ଇଷ୍ଟ କୋଷ୍ଟ ଅତିକ୍ରମ କରିବା ବେଳେ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ନବୀର। ଘଟଣାସ୍ଥଳରେ RPF ଓ ରେଳବାଇ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସହରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।